ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଙ୍ଗ ଥାନା ଆଇଆଇସି ସସ୍ପେଣ୍ଡ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କାଙ୍କୁ ସସ୍ପେଣ୍ଡ କରିଛନ୍ତି ପୁଲିସ୍ ମହାନିର୍ଦ୍ଦେଶକ ଆର.ପି. ଶର୍ମା। କର୍ତ୍ତବ୍ୟରେ ଅବହେଳା, ବେପରୁଆ ଆଚରଣ, ଦାୟିତ୍ୱହୀନ କାର୍ଯ୍ୟ ନେଇ ଲିଙ୍ଗରାଜଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବାରମ୍ଭାର ତାଗିଦା ସତ୍ତ୍ୱେ ଆଇଆଇସି ଲିଙ୍ଗରାଜ ଲେଙ୍କା ଆଡଭୋକେଟ୍ ଜେନେରାଲଙ୍କ କାର୍ଯ୍ୟାଳୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିନଥିଲେ। ତେବେ ନିଲମ୍ବନ ସମୟରେ ଲିଙ୍ଗରାଜ ଲେଙ୍କା ତାଳଚେରସ୍ଥିତ ଫତର କେନ୍ଦ୍ରୀୟ ରେଞ୍ଜ ଡିଆଇଜିଙ୍କ ଅଧୀନରେ ରହିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଙ୍ଗ ଥାନା ଆଇଆଇସି ସସ୍ପେଣ୍ଡ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କାଙ୍କୁ ସସ୍ପେଣ୍ଡ କରିଛନ୍ତି ପୁଲିସ୍ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା। ରାଜେନ୍ଦ୍ର ପ୍ରସାଦ ଶର୍ମା କର୍ତ୍ତବ୍ୟରେ ଅବହେଳା, ବେପରୁଆ ଆଚରଣ, ଦାୟିତ୍ୱହୀନ କାର୍ଯ୍ୟ ନେଇ ଲିଙ୍ଗରାଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାରମ୍ଭାର ତାଗିଦ କରିବା ସତ୍ତ୍ୱେ ମଧ୍ୟ ସେ ତାଙ୍କର କାର୍ଯ୍ୟ ଜାରି ରଖିଥିଲେ। ଏହାକୁ ନେଇ ବର୍ତ୍ତମାନ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୁଲିସ୍ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ତେବେ ଆଇଆଇସି ଲିଙ୍ଗରାଜ ଲେଙ୍କା ଆଡଭୋକେଟ୍ ଜେନେରାଲଙ୍କ କାର୍ଯ୍ୟାଳୟରେ ଷ୍ଟାଟସ୍ ରିପୋର୍ଟ ଯେହେତୁ ଦାଖଲ କରିନଥିଲେ, ବାରମ୍ଭାର ତାଗିଦ କରାଯାଇଥିଲା, ସେଥିପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ନିଲମ୍ବନ ପରେ ଲିଙ୍ଗରାଜ ଲେଙ୍କା ତାଳଚେରସ୍ଥିତ ଫତର କେନ୍ଦ୍ରୀୟ ରେଞ୍ଜ ଡିଆଇଜିଙ୍କ ଅଧୀନରେ ରହିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପୁଲିସ୍ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା।